ଓମ୍ ଶାନ୍ତି। ଦିବ୍ୟ ଆତ୍ମା ସମସ୍ତଙ୍କୁ ଆଜିର ଦିବସରେ ଆନ୍ତରିକ ଶୁଭେଚ୍ଛା। ଆଜି ଜାଣିବା ଯେ ମୋତେ ଅନେକ ଭାଇ ଭଉଣୀ ପଚାରନ୍ତି, ଭାଇ, ଏ ବ୍ରହ୍ମା କୁମାର କୁମାରୀମାନେ ତ ଅନ୍ୟ ପରିବାରରୁ ବା ଅନ୍ୟଠାରୁ ବା ବାହ୍ୟ ଖାଦ୍ୟ କାହିଁକି ଗ୍ରହଣ କରନ୍ତି ନାହିଁ? ତାର ଆଧ୍ୟାତ୍ମିକ ରହସ୍ୟ ତାର ବାବା ମୁରଲୀରେ କ'ଣ କହୁଛନ୍ତି ଦେଖିବା। ତ ବାବା କହୁଛନ୍ତି, ଖାଦ୍ୟର ଦୋଷ ରହିଛି। କ'ଣ ସେଇ ଦୋଷ? ପ୍ରଥମ କଥା ଦେଖିବା, ଖାଦ୍ୟ ଭାଇ ତିନି ଜାତିର ଖାଦ୍ୟ ରହିଛି। ଗୋଟିଏ ହେଲା ସାତ୍ୱିକ ଖାଦ୍ୟ, ଆଉ ଗୋଟେ ରାଜସିକ ଖାଦ୍ୟ, ଆଉ ଗୋଟେ ତାମସିକ ଖାଦ୍ୟ। ତାମସିକ ଖାଦ୍ୟ ହେଲା ମାଛ, ମାଂସ, ଅଣ୍ଡା ଇତ୍ୟାଦି ଇତ୍ୟାଦି କଦର୍ଯ୍ୟ ଜିନିଷ। ତାକୁ ଖାଇବା ଦ୍ୱାରା ମନ ଉତ୍ତେଜିତ ହୁଏ, ତେଣୁ ତାକୁ ବର୍ଜନ କରିବା ଉଚିତ ଅଛି। ଦ୍ୱିତୀୟ କଥା ହେଲା ରାଜସିକ ଖାଦ୍ୟ, ଯେଉଁଟା ପାଟିକୁ ସ୍ୱାଦ, ଆଖିକୁ ସ୍ୱାଦ ଦେଖାଗଲା ଭଳିଆ, ଆଖିକୁ ସୁନ୍ଦର ଦେଖାଗଲା ଭଳିଆ ଲୋକମାନେ କ'ଣ କରୁଛନ୍ତି? ତାକୁ ବିଭିନ୍ନ ପ୍ରକାର ମସଲା ଦେଇ, ବିଭିନ୍ନ ରଙ୍ଗ ଦେଇ ଆଖିକୁ ସୁନ୍ଦର ଦେଖା ଭଳିଆ ଖାଦ୍ୟ ପ୍ରସ୍ତୁତ କରି ଖାଉଛନ୍ତି, ଯେଉଁମାନେ ରାଜା ମହାରାଜାମାନେ କରୁଥିଲେ। ତାକୁ କୁହାଯାଏ ରାଜସୀୟ ଖାଦ୍ୟ। ତେଣୁ ରାଜସୀୟ ଖାଦ୍ୟ ତ ବ୍ରହ୍ମାକୁମାର ଭାଇ ଭଉଣୀମାନଙ୍କ ପାଇଁ ବର୍ଜନୀୟ, ତେଣୁ ତାକୁ ତ ବର୍ଜନ କରିବା ନିହାତି ଆବଶ୍ୟକ। ତୃତୀୟ ଜାତୀୟର ଖାଦ୍ୟ ହେଲା ସାତ୍ୱିକ ଖାଦ୍ୟ। ଆମେ ସାତ୍ୱିକ ଖାଦ୍ୟକୁ ଗ୍ରହଣ କରିବା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆସେ, ଯେତେବେଳେ ଆମେ ଯେଉଁଠି ଖାଦ୍ୟ ଖାଇବା, ଦେଖିବା ସେ ଭାଇ କେମିତି ବା ସେ ଭଉଣୀ କେମିତି, ଯାହାଠାରୁ ଆମେ ଖାଦ୍ୟ ଗ୍ରହଣ କରୁଛେ। ଯେଉଁ ନିମିତ୍ତ ଭାଇଙ୍କଠାରୁ ଆମେ ଖାଦ୍ୟ ଗ୍ରହଣ କରିବା, ସେ କେଉଁ ଉପାୟରେ ସତ୍ ମାର୍ଗରେ ଚାଲିକି ଖାଦ୍ୟଟା ରୋଜଗାର କରିଛନ୍ତି, ସତ୍ ମାର୍ଗରେ ପଇସା ରୋଜଗାର କରିଛନ୍ତି ନା ଅସତ୍ ମାର୍ଗରେ ଚାଲିକି ଅନ୍ୟ ଉପାୟରେ, କିଛି ଖରାପ ଉପାୟରେ ସେ ପଇସାକୁ ରୋଜଗାର କରୁଛନ୍ତି। ଯଦି ନିମିତ୍ତ ଠିକ୍ ନାହିଁ, ଯଦି ନିମିତ୍ତ ପ୍ରକୃତରେ ଅସତ ମାର୍ଗରେ ପଇସାକୁ ରୋଜଗାର କରିଛନ୍ତି, ତାହେଲେ ସେ ପରିବାରରୁ ଖାଦ୍ୟ ଗ୍ରହଣୀୟ ନୁହେଁ। ତୃତୀୟ କଥା ଆସିଲା ଯେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତ ଆଶ୍ରୟ ଦୋଷ ଯେଉଁଟା କୁହାଯାଏ, ତ କାହା ଆଶ୍ରୟରେ ସେ ପ୍ରସ୍ତୁତ କରିଛନ୍ତି? ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରାଯାଏ, ତ ସେଇ ସମୟରେ ବାବାଙ୍କୁ ମନେ ପକେଇ, ବାବାଙ୍କୁ ଯୋଗ ଅବସ୍ଥାରେ, ଯୋଗାରୂଢ଼ ଅବସ୍ଥାରେ ହିଁ ଖାଦ୍ୟ ପ୍ରସ୍ତୁତ କରିବା ଦରକାର ଅଛି। ଯେଉଁଠି ଯୋଗ ନାହିଁ, ଯେଉଁଠି ବାବାଙ୍କୁ ମନେ ପକାଇ ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ, ସେ ଖାଦ୍ୟ ଗ୍ରହଣୀୟ ନୁହେଁ। ତେଣୁ ସେ ଦୋଷକୁ କୁହାଯାଏ ଆଶ୍ରୟ ଦୋଷ। ଭଗବାନଙ୍କ ଆଶ୍ରୟ ନ ନେଇ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ସେ ଶରୀରର ହିତ ନ କରି ଅହିତ କରିଥାଏ ବା କ୍ଷତି କରିଥାଏ। ତେଣୁ ଯେଉଁ ତିନିଟା ଦୋଷ ରହିଛି ଖାଦ୍ୟର, ଯେଉଁ ଜାତି ଦୋଷ ରହିଲା, ଜାତି ଦୋଷରୁ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ଦରକାର ଅଛି। ଦ୍ୱିତୀୟ କଥା ହେଲା ଯେଉଁ ନିମିତ୍ତ ଦୋଷ, ସେ ନିମିତ୍ତ ଯଦି ଠିକ୍ ମାର୍ଗରେ ରୋଜଗାର କରୁନାହାନ୍ତି, ତାହେଲେ ତାଙ୍କଠାରୁ ଖାଦ୍ୟ ଗ୍ରହଣ କରାଯାଏ ନାହିଁ। ଆଉ ତୃତୀୟ ଦୋଷ ହେଲା ଯେଉଁ ଆଶ୍ରୟ ଦୋଷ, ଯଦି ଭଗବାନଙ୍କ ଆଶ୍ରୟରେ ଖାଦ୍ୟ ପ୍ରସ୍ତୁତ ହୋଇନି, ତାହେଲେ ସେ ଖାଦ୍ୟକୁ ବର୍ଜନୀୟ। ଓମ୍ ଶାନ୍ତି।